କେଉଁ ସମୟରେ ଗେହିଲେ ପତି ପତ୍ନୀ ମଧ୍ୟରେ ପ୍ରେମ ବଢ଼ିଥାଏ? କେଉଁ ସମୟରେ ଗେହିଲେ ପ୍ରେମ ବଢ଼ିଥାଏ? ଉତ୍ତରଟି ହେଲା, ଯେତେବେଳେ ଦୁହିଁଙ୍କର ଇଚ୍ଛା ଥାଏ। କେଉଁ ପୋଜିସନରେ ଗେହିଲେ ମହିଳାମାନେ ନିଜ ସାଥୀକୁ ଜୋରରେ ଧରିଥାନ୍ତି? କେଉଁ ପୋଜିସନରେ ଗେହିଲେ ମହିଳାମାନେ ନିଜ ସାଥୀକୁ ଜୋରରେ ଧରିଥାନ୍ତି? ଉତ୍ତରଟି ହେଲା, ଫେସ୍ ଟୁ ଫେସ୍ ପୋଜିସନରେ। ମହିଳାମାନେ କେଉଁ ଅଙ୍ଗରେ କିସ୍ କଲେ ବହୁତ ଜଲ୍ଦି ଉତ୍ତେଜିତ ହୋଇଥାନ୍ତି? ମହିଳାମାନଙ୍କୁ କେଉଁ ଅଙ୍ଗରେ କିସ୍ କଲେ ବହୁତ ଜଲ୍ଦି ଉତ୍ତେଜିତ ହୋଇଥାନ୍ତି? ଉତ୍ତରଟି ହେଲା, କାନ ପଛ ପାଖରେ। କଣ୍ଡମରେ ବିଭିନ୍ନ ପ୍ରକାରର ଫ୍ଲେଭର ଦିଆଯାଇଥାଏ କାହିଁକି? କଣ୍ଡମରେ ବିଭିନ୍ନ ପ୍ରକାର ଫ୍ଲେଭର ଝିଅମାନଙ୍କୁ ଉତ୍ତେଜିତ କରିବା ପାଇଁ। ଗିହାଗିହି କରିବା ସମୟରେ ମହିଳାମାନଙ୍କୁ ଦୁଧକୁ ଚିପିଲେ କ'ଣ ଫାଇଦା ହୋଇଥାଏ? ଗିହାଗିହି କରିବା ସମୟରେ ମହିଳାମାନଙ୍କୁ ଦୁଧକୁ ଚିପିଲେ କ'ଣ ଫାଇଦା ହୋଇଥାଏ? ଉତ୍ତରଟି ହେଲା, ମହିଳାମାନଙ୍କୁ ଜଲ୍ଦି ଉତ୍ତେଜିତ ହୋଇଥାନ୍ତି। ଗେହିବାର ଇଚ୍ଛା ହେଲେ କୁଆଁରୀ ଝିଅମାନେ କେଉଁ ଅଙ୍ଗ ଠିଆ ହୋଇଥାଏ? ଗେହିବାର ଇଚ୍ଛା ହେଲେ କୁଆଁରୀ ଝିଅମାନଙ୍କର କେଉଁ ଅଙ୍ଗ ଠିଆ ହୋଇଯାଏ? ଉତ୍ତର ହେଲା, ଦୁଧ ଠିଆ ହୋଇ। ନେକ୍ସଟ ପ୍ରଶ୍ନ, ଗୋଟେ ମହିଳା ହସ୍ତମୈଥୁନ ନ କରି କେତେ ଦିନ ରହିପାରିବ? ଗୋଟିଏ ମହିଳା ହସ୍ତମୈଥୁନ ନ କରି କେତେ ଦିନ ରହିପାରିବ? ଉତ୍ତରଟି ହେଲା, ଅତି ବେଶୀରୁ 7 ଦିନ। ନେକ୍ସଟ ପ୍ରଶ୍ନ, ଝିଅମାନେ ଗୋଟେ ପୁଅକୁ କେତେବେଳେ ଜୋରରେ ଜାବୁଡ଼ି ଧରିଥାନ୍ତି? ଝିଅମାନେ ଗୋଟେ ପୁଅକୁ କେତେବେଳେ ଜୋରରେ ଜାବୁଡ଼ି ଧରିଥାନ୍ତି? ଉତ୍ତରଟି ହେଲା, ସମ୍ଭୋଗରେ ଝିଅମାନେ ଯେତେବେଳେ ଅଧିକ ଉତ୍ତେଜିତ ହୋଇଯାନ୍ତି। ଝିଅମାନଙ୍କୁ ସମ୍ଭୋଗର ମଜା କେତେବେଳେ ଆସିଥାଏ? ଝିଅମାନଙ୍କୁ ସମ୍ଭୋଗର ମଜା କେତେବେଳେ ଆସିଥାଏ? ଉତ୍ତରଟି ହେଲା, ଅନ୍ଧାରରେ ଝିଅମାନଙ୍କୁ ଅଧିକ ମଜା ଆସିଥାଏ।